ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଟୁଟୁ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ଆର୍ ଟୁଟୁ କେୟାରକୁ। ପ୍ରଥମେ ଏଇ ପାଣ୍ଡେମିକ୍ ସିଚୁଏସନ୍, କରୋନା ଭାଇରସ୍ କିଭଳି ଭାବରେ ସାରା ବିଶ୍ୱରେ ଆତଙ୍କ ଖେଳି ଦେଇଛି, ପ୍ରଥମେ ସମସ୍ତଙ୍କର ମଙ୍ଗଳ ହେଉ, ଭଗବାନ ଏ ଦୁଃଖ ଦୂର କରନ୍ତୁ, ଏତିକି ପ୍ରାର୍ଥନା କରେ। ଏ ଛୋଟ ଭିଡ଼ିଓଟେ ମୁଁ କରିଛି ଏଥିରେ ଜଷ୍ଟ ଗୋଟେ ବାର୍ତ୍ତା ଦେବା ପାଇଁ। ସେ ମୁଖ୍ୟ ବାର୍ତ୍ତାଟି ହେଉଛି ଯେ ସରକାରଙ୍କର ଏଇ ଯେଉଁ ନିୟମ ଅଛି ଆଜି, ଷ୍ଟେ ହୋମ୍ ଷ୍ଟେ ସେଫ୍, ଘରେ ରହିବା, ସତର୍କ ରହିବା, ସୁରକ୍ଷିତ ରହିବା, ଏ ନିୟମ ମାଧ୍ୟମରେ କ'ଣ କେବଳ ଘରେ ରହିଲେ, ଆମେ ସତର୍କ ରହିଲେ କେବଳ ଯେ କରୋନାକୁ ହରାଇ ଦେଇପାରିବା କି? କାରଣ ଏଇଟା ସମସ୍ତଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଥିବ। ମୋତେ ତ ବାରମ୍ବାର ବାରମ୍ବାର ମୋ ମନରେ ପ୍ରଶ୍ନ ଉଠେ ଯେ ଘରେ ରହିବା ତ ଠିକ୍ ଅଛି, କିନ୍ତୁ ଯେତେବେଳେ ଆଜିକା ଡେଟ୍ରେ ଯେଉଁ ପ୍ରକାର ନ୍ୟୁଜ୍ ଆସୁଛି, ଯେଉଁ ପ୍ରକାର ୟୁଟ୍ୟୁବ୍ ଖୋଲିଲେ, ଟିଭି ଦେଖିଲେ ଯେଉଁ ହୃଦୟ ବିଦାରକ ସବୁ ଦୃଶ୍ୟ ଯେଉଁ ପ୍ରକାର ଆସୁଛି, ତାକୁ ଦେଖିବା ଦ୍ୱାରା ଆମ ଭିତରେ ମେଣ୍ଟାଲର ସେ ଯେଉଁ ପାୱାରଟା ଯେଉଁ ଥାଏ, ମେଣ୍ଟାଲି ପାୱାର, ସେ ମେଣ୍ଟାଲ ପାୱାରଟା କାଳେ ଧୀରେ ଧୀରେ ମେଣ୍ଟାଲି ୱିକ୍ ହେଇଯାଉଛି। ମଣିଷ ଅଧିକ ଚାପଗ୍ରସ୍ତ, ଭୟଗ୍ରସ୍ତ ଏବଂ ଭୟଭୀତ ହେଇଯାଉଛି ଯେ ସତରେ ଏ ରକମର ଘଟୁଛି, ସତରେ କ'ଣ ଏମିତି ହେଉଛି? ଠିକ୍ ଅଛି, ସତରେ ହେଉଛି, କିନ୍ତୁ ଏଇ ଯେଉଁ ଜିନିଷଟାକୁ ଦେଖିଲା ପରେ, ନ୍ୟୁଜ୍ଟାକୁ ଶୁଣିଲା ପରେ ମଣିଷ ନିଜେ ମଧ୍ୟ ସେ ପ୍ରକାର ଚାପରେ ଏବଂ ଭୟରେ ଆତଙ୍କିତ ହେଇକି ଅଧିକ ଚାପଗ୍ରସ୍ତ ହେଉଛି। ଆଉ ଏଇ ଚାପଗ୍ରସ୍ତ ଫଳରେ ତା'ର ମେଣ୍ଟାଲି ଯେଉଁ ପାୱାରଟା ଥାଏ, ମେଣ୍ଟାଲି ପାୱାର ଧୀରେ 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 ୱିକ୍ ହେଉଛି। ଆଉ ଏଇ ମେଣ୍ଟାଲି ପାୱାର ୱିକ୍ ହେଲେ ମଣିଷର ରୋଗ ପ୍ରତିରୋଧ କରିବାର ଶକ୍ତି, କାରଣ ଗୋଟେ ସ୍ୟାଡ଼୍ ନ୍ୟୁଜ୍ ମଣିଷର ସମସ୍ତ ଦୁଃଖକୁ ଅଧିକ ବଢ଼େଇ ଦେବାରେ ସାହାଯ୍ୟ କରେ, ତା'ର ମୁହଁରୁ ହସ ଉଭାନ କରିଦିଏ। ତେଣୁ ଏଇ ଯେ ରୋଗ ପ୍ରତିରୋଧକ ଶକ୍ତି, ଯେଉଁଟାକି ଆମକୁ ରୋଗଠାରୁ ଦୂରରେ ରଖିବାକୁ ସାହାଯ୍ୟ କରିବ, ତାକୁ କୁହାଯାଉଛି ଇମ୍ୟୁନିଟି ସିଷ୍ଟମ୍। ଯେଉଁ ଇମ୍ୟୁନିଟି ସିଷ୍ଟମ୍ଟା ଧୀରେ ଧୀରେ ମଣିଷର ମେଣ୍ଟାଲି ପାୱାର ୱିକ୍ ହେଲେ ଏଇ ରୋଗ ପ୍ରତିରୋଧକ ଶକ୍ତିଟା ଧୀରେ ଧୀରେ କମିଯାଉଛି। ତାପରେ ରୋଗ ବଢ଼ିଯାଉଛି। ଅନ୍ୟ ଯେଉଁ ରୋଗ ଗୁଡ଼ା ଥାଉଛି ମଣିଷର, ଥିଲା ବା ନଥିଲା, ଧୀରେ ଧୀରେ ମଣିଷ ଭୟରେ ତା'ର ବ୍ଲଡ଼ ପ୍ରେସର, ସୁଗାର, ଡାଇବେଟିସ୍ ଯେଉଁଟା ରହୁଛି ଆମର, କୋଲେଷ୍ଟ୍ରଲ୍, ଧୀରେ ଧୀରେ ହାର୍ଟ ଡିଜିଜ୍ଟା ବଢ଼ିକି ହାର୍ଟ ଚୋକ୍ ହେଇଯାଉଛି। ମଣିଷ ଶୋଇଥାଉଛି, ସକାଳକୁ ଡେଥ୍। କେମିତି ନା ହାର୍ଟ ଚୋକ୍ ହେଇଗଲା। କାହିଁକିନା ମଣିଷର ଏଇ ଯେଉଁ ମଣିଷ ମନରେ ଯେଉଁ ଭୟ ରହୁଛି, ଆରେ ମୋତେ ଥଣ୍ଡା ଥଣ୍ଡା ଲାଗୁଛି, କାଳେ ଜ୍ୱର ଜ୍ୱର ଲାଗୁଛି, କରୋନା ହେଇଗଲା କି, ମୋତେ ତ କେହି ଛୁଇଁବେନି, ମୋତେ କେହି ଧରିବେନି, ମୁଁ ହସ୍ପିଟାଲରେ ଏମିତି ହେବ। ତ ମଣିଷର ଏଇ ଯେଉଁ ଭୟଟା ରହୁଛି, ଏ ଭୟ ମାଧ୍ୟମରେ କ'ଣ ହେଉଛି ନା ତା'ର ମୃତ୍ୟୁ ମାନେ ସହଜରେ ଅଲଗା ରୋଗରେ ବି ଚାଲିଯାଉଛି ସିଏ। ତେଣୁ ତା'ର ଯେଉଁ ରୋଗ ପ୍ରତିରୋଧ ଶକ୍ତିଟା ଧୀରେ ଧୀରେ କମିଯାଉଛି। ରୋଗ ସହିତ ଲଢ଼ିବା ବଦଳରେ ସିଏ ତା ପୂର୍ବରୁ ହିଁ ହାରିଯାଉଛି। ତେଣୁ ଗୋଟେ କଥା ମୁଁ କହେ, ଏଇ ଯେଉଁ ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବା ପାଇଁ ଆମକୁ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଇବାକୁ ପଡ଼ିବ। ଏଇ ଯେଉଁ ନ୍ୟୁଜ୍କୁ ଦେଖିଲେ, ଆଡ଼େଇଲେ, ବାସ୍ ଜାଣିଲେ, ଓଭରକମ୍ କରି ଚାଲିଯିବା ଦରକାର। ରେଗୁଲାର ବେସିସ୍ରେ ଘଣ୍ଟେ, ହାଫ୍ ଆନ୍ ଆୱାର ଏକ୍ସରସାଇଜ୍ ମିନିମମ୍ କରିବା ଦରକାର। ଘର ପରସ୍ପର ଲୋକଙ୍କ ସହିତ ମିଶିକି ଖୁସିର ବାର୍ତ୍ତାଳାପ କରିବା ଦରକାର। ଗେମ୍ ଭଲ ମନ୍ଦ ଖେଳିବା, ରୋଷେଇ କାର୍ଯ୍ୟରେ ରହିବା, ଏମିତି ଘରର ପାରିସ୍ପରିକ ଭିତରେ ଇନଭଲ୍ଭ ରହିଲେ ଆମକୁ ଖୁସି ଲାଗିବ, ଖୁସି ମିଳିବ। ଏ ଖୁସିଟା କ'ଣ କରିବ ନା ଆପଣଙ୍କ ଭିତରେ ଯେଉଁ ଶକ୍ତିଟା, ରୋଗ ପ୍ରତିରୋଧ ଶକ୍ତିଟା ଅଛି, ତାକୁ ଧୀରେ ଧୀରେ ବଢ଼ିବାରେ ସାହାଯ୍ୟ କରିବ। ଖାଦ୍ୟ ୱିଥ୍ ମେଣ୍ଟାଲି ପାୱାରଟା ଧୀରେ ଧୀରେ ମଣିଷକୁ ରୋଗମୁକ୍ତ କରିବା ଆଡ଼କୁ ନେଇଯିବ। ତେଣୁ ମୁଁ ପ୍ରତି ପ୍ରତ୍ୟେକକୁ ଏତିକି ଆହ୍ୱାନ କରେ, ଏତିକି କଥା କହେ ଯେ ସମସ୍ତେ କିଭଳି ଖୁସି ବାଣ୍ଟନ୍ତୁ, ଖୁସିରେ ରୁହନ୍ତୁ। ଏହା ମାଧ୍ୟମରେ ଘରେ ରହିକି ଆପଣ କରୋନାକୁ ହରାଇ ପାରିବେ। ଦେଶ କ'ଣ, ସାରା ବିଶ୍ୱରୁ କରୋନା ମଧ୍ୟ ଏଡ଼େଇକି ଯାଇପାରିବ। ସେ କରୋନା ଭାଇରସ୍ ମଧ୍ୟ ଆମକୁ କିଛି କ୍ଷତିଗ୍ରସ୍ତ କରିପାରିବନି। ତେଣୁ both physical and mental power help us to protect from the corona virus. ଏବଂ ଆମେ ସରକାରଙ୍କ ନିୟମ ମାନିବା, ତାଙ୍କୁ ଅବହେଳା କରିବାନି, କାରଣ ସରକାରଙ୍କ ନିୟମଟା ଆମମାନଙ୍କ ପାଇଁ ଭଲ ପାଇଁ। ସେ ହାତ ସାନିଟାଇଜ୍ କରିବା ହେଉ, ମାସ୍କ ପିନ୍ଧିବା ହେଉ, ଡିଷ୍ଟାନ୍ସରେ ଆମେ ଅନ୍ୟ ଲୋକଙ୍କଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ହେଉ କିମ୍ବା ଯାହା କିଛି କରିବା, ଏ ସବୁକିଛି ଆମମାନଙ୍କ ପାଇଁ। ତେଣୁ ପାରିବାରିକ ଖୁସି ଯେଉଁ ସମୟ ଆମକୁ ମିଳିଛି, ସେ ଖୁସିର ମୁହୂର୍ତ୍ତକୁ ଅଲଗା ନ କରିକି ସେ ଖୁସି ମୁହୂର୍ତ୍ତରେ ଆମେ ଇନଭଲ୍ଭ ରହିବା। ସମୟକୁ ସେଥିରେ ପରିବାର ସହିତ ମାନେ ଖୁସିରେ ବାଣ୍ଟିବା। ଆଉ ଏଇ ସମୟରେ ଏଇ ଯେଉଁ ନ୍ୟୁଜ୍କୁ ଦେଖି ଭାରାକ୍ରାନ୍ତ ହେବାନି, ତାକୁ ନେଇକି ବ୍ୟଥିତ ହେଇକି, ମନ ଭିତରେ ଚାପଗ୍ରସ୍ତ ହେଇକି, ନିଜ ଆଡ଼କୁ ଟାଣିକି ମୋର କିଛି ହେଇଯିବନି ତ, ଏମିତି ଏ ରକମର ଚାପଗ୍ରସ୍ତ ଆଡ଼କୁ ଯାଆନ୍ତୁନି। କାରଣ ଏଇଟା ଗଲେ ହିଁ ଅଧିକ ମଣିଷ ଭାରାକ୍ରାନ୍ତ ହେଇକି ରୋଗଟାକୁ ଡାକିକି ଆଣୁଛି। ତେଣୁ ସମସ୍ତଙ୍କୁ ମୁଁ ଏତିକି କହେ ଯେ ଏଇ କଥାକୁ ନେଗ୍ଲେକ୍ଟ କରିବା ଉଚିତ ନୁହଁ, କାରଣ negligence is the cousin sister misfortune. କାରଣ ଅବହେଳା କରିବା ଦ୍ୱାରା ମଣିଷ ଦୁର୍ଭାଗ୍ୟକୁ ଡାକି ଆଣେ, ଠାକୁରଙ୍କ କଥା। ତେଣୁ ପ୍ରତି ପ୍ରତ୍ୟେକଙ୍କୁ ଏତିକି ଆହ୍ୱାନ କରେ, ସକାଳୁ ଏକ୍ସରସାଇଜ୍ କରିବା, ଗଜାମୁଗ ବୁଟ ଖାଇଲେ ମଧ୍ୟ ଶରୀରର ରୋଗ ପ୍ରତିରୋଧ ଶକ୍ତି ବଢ଼େ ଏବଂ କାର୍ଯ୍ୟ କରିବାକୁ ସେ ଶକ୍ତି ଯୋଗାଏ। ଏଗୁଡ଼ା ଖାଇବା, ଭିଟାମିନ୍ ସି ଯୁକ୍ତ ଖାଦ୍ୟ ରେଗୁଲାର ଖାଦ୍ୟ ବା ଡାଏଟ୍ରେ ଆଡ଼୍ କରିବା, ଆ ଦ୍ୱାରା ଆମେ ନିଶ୍ଚୟ କରୋନାକୁ ହରାଇ ପାରିବା। ଜୟ ହିନ୍ଦ। ଏବଂ